लड़िबे निर्वाचन बीजेडी बाहर थाई मध्य करुछंती बीजेडी रो प्रचार नवीन को गुणगान बीजेपी को जाई करथिले महाभूल एबे करुछंती अनुताप पुणी विजु जनता दल रे शामिल हेबे वरिष्ठ राजनेता दामोदर राउत पुणी थरे बीजेडी रे जोग देबा पई चाहुचंती एही पुरुखा नेता ସେଥିପାଇଁ ବିଜେଡି ଦଳରେ ନଥାଇ ମଧ୍ୟ ସରକାରଙ୍କର ପ୍ରଶଂସା କରିବା ସହିତ ବିଜେଡି ପାଇଁ ପ୍ରଚାର ମଧ୍ୟ କରୁଛନ୍ତି ଆଉ ନବୀନ ପଟ୍ଟନାୟକଙ୍କର ଗୁଣଗାନ କରି ଟିକେଟ ହାତେଇବାକୁ ଲକ୍ଷ୍ୟ ମଧ୍ୟ ରଖିଛନ୍ତି ବିଜେଡି ମଧ୍ୟ ତାଙ୍କ ପୁରୁଣା ପାରାଦୀପ ଆସନରୁ ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ଚାଲିଛି କାରଣ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତ ଏଥର ଜିତିବା ନେଇ ସନ୍ଦେହ ରହୁଛି ଗତଥର ବାପାଙ୍କ ସଂଗଠନ ମଜବୁତ ଥିବାରୁ ସେ ଜିତି ଯାଇଥିଲେ କିନ୍ତୁ ଗତ 5 ବର୍ଷ ଭିତରେ ସେ ନିଜର ଲୋକପ୍ରିୟତାକୁ ବୃଦ୍ଧି କରିପାରିନାହାନ୍ତି ଦଳ ବାହାରେ ଏବଂ ଦଳ ଭିତରେ ତାଙ୍କୁ ବିରୋଧ କରିବା ପାଇଁ ଚାହୁଁଛନ୍ତି କିଛି ଗୋଷ୍ଠୀ ବିରୋଧୀ ଦଳ ପକ୍ଷରୁ ମଧ୍ୟ ତାଙ୍କ ପାଇଁ ବିପଦ ରହିଛି ତେଣୁ ତାଙ୍କୁ ଏଥର ଟିକେଟ ଦେଲେ ଦଳ ପରାଜୟର ସାମ୍ନା କରିବ ବୋଲି ଜାଣିସାରିଛି ବିଜେଡି ତେଣୁ ପାରାଦୀପ ଆସନକୁ ପାଖରେ ରଖିବାକୁ ହେଲେ ଦାମୋଦର ରାଉତ ହିଁ ଏକମାତ୍ର ଭରସା ବୋଲି ଜାଣିଛି ବିଜେଡି ତେଣୁ ଏଥର ତାଙ୍କ ପୁଅକୁ ଟିକେଟ ନ ଦେଇ ତାଙ୍କ ସ୍ଥାନରେ ବାପା ଦାମୋଦର ରାଉତଙ୍କୁ ପ୍ରାର୍ଥୀ କରିବ ଦଳ ଏନେଇ ଦଳ ପକ୍ଷରୁ ଦାମୋଦର ରାଉତଙ୍କୁ ଭିତିରି ଖବର ଦିଆଯାଉଥିବା ସୂଚନା ମିଳିଛି ତେଣୁ ଦାମୋଦର ରାଉତ ମଧ୍ୟ ବିଜେଡିକୁ ଫେରିବା ପାଇଁ ବ୍ୟାକୁଳ ହୋଇଛନ୍ତି ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିରେ ନ ଥାଇ ମଧ୍ୟ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଦାମୋଦର ରାଉତ ବିଜେପିରେ ଥାଇ ସେ ନବୀନ ବାବୁଙ୍କୁ ପ୍ରଶଂସା କରିଥିଲେ ଏବଂ ସରକାରଙ୍କ ନୀତିକୁ ସମର୍ଥନ ମଧ୍ୟ କରିଥିଲେ ତେଣୁ ବିଜେପିରେ ଯୋଗ ଦେଇଥିଲେ ମଧ୍ୟ ବିଜେଡି ପାଖରୁ ନିଜର ଭଲ ପାଇବା ତୁଟାଇ ପାରିନଥିଲେ ଦାମୋଦର ରାଉତ ଯେଉଁ ଦଳରେ ଥାଇ ସେ 7 ଥର ବିଧାୟକ ଏବଂ ଅନେକ ବାର ମନ୍ତ୍ରୀ ହୋଇଥିଲେ ସେ ବିଜେଡିକୁ ସହଜରେ କେମିତି ବା ଭୁଲି ପାରିବେ ପୁଣି ବିଜୁ ପଟ୍ଟନାୟକଙ୍କୁ ନିଜର ରାଜନୈତିକ ଗୁରୁ ମାନୁଥିବାରୁ ତାଙ୍କ ନାମରେ ନାମିତ ହୋଇଥିବା ଦଳକୁ ସେ ସହଜରେ ଛାଡ଼ିପାରିବେନି ନାମ ଏବେ ବି ବିଜେଡିକୁ ସେ ହୃଦୟରୁ ଭଲ ପାଆନ୍ତି ବୋଲି ତାର ବାରମ୍ବାର ପ୍ରମାଣ ଦେଉଛନ୍ତି